ହ୍ୟାଲୋ ନାନୀ, କ'ଣ କରୁଥିଲୁ ନାନୀ? ଭଲ ଅଛୁ ନାନୀ? ଜୁଇଁ ବାବୁ ସମସ୍ତେ ଭଲ ଅଛନ୍ତି ନାନୀ? ଆଉ କାନ୍ଦିନି କିଲୋ। ମୋତେ ଜୁଇଁ ସବୁଦିନେ ଗାଳି କରୁଛନ୍ତି, କହୁଛନ୍ତି ତୋତେ ଭାତ ଡାଲି ଭଜା ଛଡ଼ା କିଛି ଆସୁନି। ଆଜି ମୋତେ କି କାଞ୍ଜି କରିବାକୁ ଦେଇଛନ୍ତି ଯେ ପନିପରିବା ଯେଉଁ ଦେଖିଲେ ଖାଲି କାନ୍ଦ ଏକା ଲାଗୁଛି ଲୋ। କି ଛୋଟ ପିଲା ହେଲି, ତମେ ମୋତେ କହିଲ ଆମେ ବଡ଼ ଯାହା ଥାଉ ତ ତୁ କ'ଣ ରୋଷେଇ ଶାଳକୁ ଯିବୁ, ତୋ ହାତ ଗୋଡ଼ ପୋଡ଼ିଦେବୁ ବୋଲି କହି ଛାଡ଼ିଲନି। ଆଜି ଯେ ମୋତେ ପନିପରିବା ଯେଉଁ ଦେଖିଲେ ଦୁଃଖ ଲାଗୁଛି, ଖାଲି କାନ୍ଦ ଲାଗୁଛି ନାନୀ। କହ ଜଲ୍ଦି କିନି କ'ଣ କରି ମୁଁ କାଞ୍ଜି କରି। ସବୁକିଛି ପନିପରିବାକୁ ଭଲସେ ଧୁଆଧୁଇ କରିକି ଲମ୍ବା ଲମ୍ବା କରିକି କାଟିଦେବେ। ତା ଟିକିଏ ପରେ ଡେକ୍ଚିଟିଏ ବସେଇ, କେଉଁଠି ବସେଇବେ? ହେଇ ଗ୍ୟାସ୍ ଉପରେ ବସେଇବେ। ତା ଟିକିଏ ପରେ ଡେକ୍ଚିଟା ଟିକେ ତାତିଗଲା ପରେ ସେଥିରେ ପାଣି ପକାଇବେ। ଆଉ ଯଦି ଆପଣମାନେ ରଖିଥିବେ ଚାଉଳ ଭିଜେଇକି ବାଟିକି ଯଦି ରଖିଥିବେ ପକାଇବେ, ନଥିଲେ ନାହିଁ ଖୁଦ ଯଦି ଅଛି ପକାଇବେ। ତା ଟିକିଏ ପରେ ଲୁଣ ହଳଦୀ ପକାଇକି ଭଲସେ ଘାଣ୍ଟି ଦେବେ। ସାଇଜ୍ରେ ଘାଣ୍ଟି ହେଲା ପରେ ତାକୁ ଘୋଡ଼େଇ ଦେବେ ପାଣିଟା ଫୁଟିବା ପାଇଁ। ସେ ପାଣିଟା ଫୁଟିଗଲା ପରେ ପନିପରିବା ଯେଉଁ ରଖିଥିବେ, ପ୍ରଥମେ ଦେଖିବେ ଯେଉଁ ପନିପରିବା ଗୁଡ଼ା ବେଶୀ ଘଣ୍ଟା ଲାଗୁଛି ସିଝିବା ପାଇଁ, ତାକୁ ପ୍ରଥମେ ପକାଇବେ। ମୁଁ ପ୍ରଥମେ ଏଥିରେ ଅମୃତଭଣ୍ଡା ପକାଉଛି। ତାକୁ ଭଲସେ ଘୋଡ଼ା ଘୋଡ଼ି କରିସାରିଲା ପରେ ତାପରେ ସାରୁ ଟିକେ ପକାଇଲି। ତା ଟିକେ ପରେ ବାକି ଯାହା ପନିପରିବା ଥିଲା ସବୁ କିଛି ପକାଇଲି, ଭେଣ୍ଡିଟାକୁ ଛାଡ଼ିକି। ପକାଇ ସାରିଲା ପରେ ଘାଣ୍ଟି ଘୁଣ୍ଟି କରିଦେଲି। ମୋ ଘରର ଯାହା ବାକି କାମ ଅଛି ସେ ଯାହା ସବୁ କରିବାକୁ ପଡ଼ିବ, ଯାଉଛି କଂସାଇନା ମାଜିକିରି ପଳେଇ ଆସିଲି। ଏବେ ଦେଖିବି ସେଇଟା ସିଝିଲାଣି ନା ନାହିଁ। ଟିକେ ଦେଖିଲି, ଟିକେ ଟିକେ ଅଳ୍ପ କିଛି କିଛି ସିଝି ଯାଇଛି। ତା ଟିକିଏ ପରେ ତା ଘୋଡ଼ଣୀ କାଢ଼ିକି ଆଉ ଥରେ ଟମାଟୋ ପକାଇଲି ଆଉ ରସୁଣ ଯାହାର ଚୋପା ଛଡ଼େଇଦେଲି, ଭଲସେ ଛେଚିଦେଲି। ରାଗ ତ କାହା ଉପରେ ସୁଝି ପାରୁନି, ଆଉ ସେଥିପାଇଁ ରସୁଣ ଉପରେ ଛେଚିଦେଲି। ଆଉ ତାପରେ କରେଇଟେ ନେଲି, ସେଥିରେ ଜିରା, ସୋରିଷ, ଭୃସଙ୍ଗ ପତ୍ର, ପାନମହୁରି ଆଉ ରସୁଣ, ହେଙ୍ଗୁ ଏଡ଼ା ସବୁ ପକେଇକି ଭଲସେ ଫୁଟଣଟେ ମାରିକି ଛୁଙ୍କ ପକେଇଦେଲି। ତା ଛୁଙ୍କର ଯେଉଁ ବାସ୍ନା ହେଉଥିଲା ନା, କେତେ ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହୋଇଯାଉଥିଲା। କେତେବେଳେ ସରିବ, ମୁଁ ଟିକେ ଜଲ୍ଦି ଖାଇଦେବି ବୋଲି ପ୍ରଥମେ ମୁଁ ଗିନାରେ ନେଲି ଚାଖିବି ବୋଲି। ତା ଆଗରୁ ତ ଲାଳ ବାହାରୁଥିଲା, କିନି ଜଲ୍ଦି ଟିକେ ହେଇଯିବ, ମୁଁ ଖାଇଦେବି ବୋଲି। ଖାଇଲା ବେଳୁ ନା ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ପଖାଳ ଭାତ ହଉ କି ଶୁଖିଲା ଭାତ ହଉ, ଗରମରେ ଥିଲେ ଖାଇଲେ ବହୁତ ଭଲ ଲାଗେ। ବର୍ଷା ହେଉଛି ଇଆଡ଼େ, ଲୁଗାପଟା ଶୁଖେଇବାକୁ କେଉଁଠି ବି ଜାଗା ନାହିଁ, ସେଥିପାଇଁ ଘରରେ ଏକା ଶୁଖେଇ ଦେଇଛି। ଇଏ ହେଉଛି ମୋର ରାମ। ମୁଁ ମୋ ରାମକୁ ବହୁତ ଭଲ ପାଏ। ସେ ଯେତେବେଳେ ଆଇଥିଲା ନା, ପୁରା ଛୋଟଟେ ହେଇକି ଆସିଥିଲା, ଜମା ତାର ଆଖି ମଧ୍ୟ ଫୁଟି ନଥିଲା। ଆଉ ଏଇଟା କି ପକ୍ଷୀଟା ବୋଲି ଭାବୁଥିଲି, କିନ୍ତୁ ସମସ୍ତେ କହୁଥିଲେ ଇଏ ନାଇକା ଶୁଆ। ସତରେ ଆଜି ମୋତେ ବହୁତ ଖୁସି ଲାଗୁଛି, କାରଣ ସିଏ ମୋତେ ମା, ମାମା ବୋଲି ଡାକୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।